ତ ଚାଲନ୍ତୁ ଦେଖାଉଛି, ଆଜି ମୁଁ ଗୋଟେ ପାଳଙ୍ଗ ଶାଗ ଆଉ ଫୁଲକୋବି, ଆଳୁ, ମଟର ପକେଇକିନା ମସ୍ତ ଗୋଟେ ତରକାରୀ, ଯେଉଁଟାକୁ କି ଆପଣ ଭାତ, ରୁଟି ବୋଥରେ ଖାଇପାରିବେ। ତ ଫାଷ୍ଟ ପ୍ରଥମେ ଆମେ କ'ଣ କରିବା? ପାଳଙ୍ଗକୁ ଟିକେ ଲୁଣ ପକେଇକି ଗରମ ପାଣିରେ ସିଝେଇ ଦେଇକି ତାର ଗୋଟେ ପ୍ୟୁରି ବନେଇକି ରଖିଦେବା। ସେଇ ମଝିରେ ଆମେ ଫୁଲକୋବିକୁ ବି ଟିକେ ହଳଦୀ ଲୁଣ ପକେଇକି ତାକୁ ଛାଣି ଆଣିବା। ନେକ୍ସଟ ମସଲା ଆପଣ ବାଟିଦେବେ, ପିଆଜ, ଅଦା, ରସୁଣ ସେଥିରେ ଆଉ ଶୁଖିଲା ଲଙ୍କା ଆମେ ପକେଇଛୁ। ଆଉ ତାପରେ ତେଲରେ ସେଥିରେ ଆମେ ପିଆଜକୁ ଫାଷ୍ଟ ଚପ୍ କରିକି, ଯେମିତି ମସଲା କଷା ହୁଏ, ପିଆଜ ଭାଜି ହେଲା ପରେ ମସଲାକୁ ଦେଇକି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ସବୁ ପକେଇଲା ପରେ ଯେଉଁ ପାଳଙ୍ଗ ଶାଗର ପ୍ୟୁରି କରିକି ରଖିଥିଲେ, ତାକୁ ବି ସେଥିରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଦେଖନ୍ତୁ, ଟମାଟୋର ପ୍ୟୁରି ବି ସେଥିରେ ପକେଇଦେବା। ତାପରେ ତା ଉପରେ ସେ ଆମେ ମଟର ଆଉ ଆମର ଯେଉଁ କୋବିକୁ ଛାଣିକି ରଖିଥିଲେ ଆଉ ଆଳୁକୁ ସିଝେଇକି ସେଥିରେ ଦେଇଦେବା ଆଉ ସେଥିରେ ପାଣି ପକେଇ ଟିକେ ଫୁଟେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ତରକାରୀ।